ଆସନ୍ତୁ ଦେଖିବା ବିଶ୍ୱ ପ୍ରସିଦ୍ଧ ଯାତ୍ରା ଧନୁଯାତ୍ରା। ହ୍ୟାଲୋ ଫ୍ରେଣ୍ଡସ୍, ଗୁରୁଜନମାନଙ୍କୁ ମୋର ନମସ୍କାର। ସକାଳେ ଉଠି ମୁଁ ତ ପ୍ରଥମେ ଦୁଇଟା ଅଣ୍ଡା ବଏଲ୍ କରି ଖାଇ ଦେଇଥିଲି। ତାପରେ ମୋର କିଛି କପଡ଼ା ଥିଲା, ତାକୁ ମେସିନରେ ବୁଲେଇ ଦେଇଥିଲି। ସେପଟେ ଘରକୁ ଆସିଯାଇଥିଲା ଚିକେନ୍ ଏବଂ ମାଛ। ମୁଁ ଭଲ ଭାବରେ ମାଛକୁ ଫ୍ରାଏ କରିଦେଇଥିଲି ଆଉ ବାକି ମାଛକୁ ମସଲାରେ ଗୋଳେଇ ରଖିଦେଲି, କାରଣ କିଛି ମାଛ ଭଜା ବି ହେବ। ତାପରେ ହଜବେଣ୍ଡ ତାଙ୍କର ଦମ ବିରିୟାନୀ ପ୍ରିପାରେସନରେ ଲାଗିଯାଇଥିଲେ ଆଉ ମୁଁ ମୋର ଏପଟେ ଲାଗିଯାଇଥିଲି ମାଛକୁ ଆମ୍ବୁଲ ବେସର ବନେଇବାରେ। ତାର ହଜବେଣ୍ଡ ସବୁବେଳେ ପ୍ରେସର କୁକରରେ ବନାନ୍ତି ଦମ ଦେଇକିରି। ତାପରେ ଆଜି ପ୍ରଥମ ଟାଇମ୍ ହାଣ୍ଡିରେ ଦମ ଦେଇକି ବନେଇଥିଲେ ଚିକେନ୍ ବିରିୟାନୀ ଏବଂ ଅଣ୍ଡା ବି ତା ସହିତ ପକେଇଥିଲେ। ତାପରେ ମୋ ବର୍ଥଡେ ଦିନ କେକ୍ କାଟିନଥିଲି, କେକ୍ ଆସିଯାଇଥିଲା। ମୁଁ କେକ୍ ବି କାଟିଥିଲି ଆଉ ରେଡ୍ ଭେଲଭେଟ୍ କେକ୍ ମୋ ଫେଭରେଟ୍ କେକ୍ ଥିଲା ଆଉ ଆମେ ସମସ୍ତେ ଖାଇଥିଲୁ। ତାପରେ ବିରିୟାନୀକୁ ଭଲ ଭାବରେ ପ୍ରିପାରେସନ୍ କରି ରେଡ଼ି କରିଦେଇଥିଲି। ତାପରେ ଆମେ ଇଭିନିଂ ଟାଇମ୍ରେ ବୁଲିବାକୁ ଯାଇଥିଲୁ। ଆପଣମାନେ ବି ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ଆସନ୍ତୁ ଆଉ ବହୁତ ଭେରାଇଟି ଭେରାଇଟି ଜିନିଷ ଆସିଛି ଆଉ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ଆସିଛି, ଯାହାକି ମୁଁ ତୁମକୁ ନେକ୍ସଟ ବ୍ଲଗ୍ରେ ସେଣ୍ଡ କରିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.